ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ସମସ୍ତଙ୍କୁ ଓଡ଼ିଆ ରୋଷେଇରେ ଆଜି ଆମେ ବରା ଆଉ ଘୁଗୁନି ବନେଇବା, ଯୋଉଟାକି ଛୁଆମାନଙ୍କ ଠାରୁ ନେଇକି ବଡ଼ମାନଙ୍କ ପର୍ଯ୍ୟନ୍ତ ଆମେ ସମସ୍ତେ ଖାଇବା ପାଇଁ ଏଇଟା ବହୁତ ହି ପସନ୍ଦ କରିଥାଉ। ଖାସ କରିକି ଏଇଟା ସକାଳର ବ୍ରେକଫାଷ୍ଟ ହଉ ବା ଇଭିନିଂ ସମୟରେ ଆମେ ଖାଇବା ପାଇଁ ବହୁତ ହି ପସନ୍ଦ କରିଥାଉ, ଆଉ ଏଇଟା ବନେଇବା ବହୁତ ହି ଇଜି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ବିରି ବରା ପ୍ରସ୍ତୁତ କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 150 ଗ୍ରାମ ବିରିକୁ ନେଇଛି, ଯୋଉଟା କି ରାତିରେ ମୁଁ ଆଗରୁ ପାଣିରେ ଭିଜେଇକି ରଖିଦେଇଥିଲି। ତ ଆପଣ ଦେଖିପାରୁଥିବେ ଆର ସାଇଜ ଟି ଡବଲ ହେଇଯାଇଛି। ଏଠି ମୁଁ 2 ମିଡିୟମ ସାଇଜର ପିଆଜକୁ ଏଇଭଳି ଭାବରେ ଛୋଟ ଛୋଟ କାଟିକି ନେଇଯାଇଛି। ଅଳ୍ପ କିଛି ଭୃଷଙ୍ଗ ପତ୍ରକୁ ନେଇଛି, ଆଉ ଗୋଟେ ଆମ୍ବ କଷିଆ ଅଦାକୁ ଏଇଭଳି ଭାବରେ ମୁଁ ବିଲକୁଲ ଛୋଟ ଛୋଟ କାଟିକି ନେଇଛି। 2 କଞ୍ଚା ଲଙ୍କାକୁ ନେଇଛି ଏବଂ ଅଳ୍ପ କିଛି ଖାଇବା ସୋଡ଼ାକୁ ନେଇଛି। ଏଠି ମୁଁ 2 ସୁଜିକୁ ନେଇଛି, ଆପଣ ଚାହିଁଲେ ଚାଉଳର ଗୁଣ୍ଡକୁ ମଧ୍ୟ ନେଇପାରନ୍ତି। ଅଳ୍ପ କିଛି ଧନିଆ ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ନେଇଛେ। ତ ପ୍ରଥମେ ଆମେ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଂ କରିଦେବା। ମନେ ରଖିବେ ଏଥିରେ ଆପଣ ଜମା ବି ପାଣି ମିଶେଇବେନି। ତ ଦେଖନ୍ତୁ ଏଠି ଆମର ବିରିଟି ବହୁତ ଭଲ ଭାବରେ ବାଟି ହେଇସାରିଛି। ଏବେ ଏଥିରେ ମୁଁ 2 ସୁଜିକୁ ଦେଇଦେବି। ଏବଂ ଏଇଟାକୁ ଆମେ ଭଲ ଭାବରେ ଫେଣ୍ଟି ନବା, ବିଲକୁଲ ଏଇଭଳି ଭାବରେ। ଏଇଟାକୁ ହାତରେ ଫେଣ୍ଟିବା ଦ୍ୱାରା ଏଇଟା ବହୁତ ଭଲ ଭାବରେ ଫେଣ୍ଟି ହେଇଥାଏ ଏବଂ ଆମର ବିରିର ବରାଟି ବହୁତ ଭଲ ଭାବରେ ମଧ୍ୟ ଫୁଲିଥାଏ। ତ ଆପଣ ଏଇଟାକୁ ଏମିତି ବିଲକୁଲ ସର୍କଲ ମୋସନରେ 4-5 ପର୍ଯ୍ୟନ୍ତ ଏମିତି ହି ଭଲ ଭାବରେ ଏହାକୁ ଫେଣ୍ଟି ନେବେ। ଏବେ ଏଥିରେ ମୁଁ 1/2 ଖାଇବା ସୋଡ଼ାକୁ ଦେଇଦେଲି। ଆଉ ଖାଇବା ସୋଡ଼ାକୁ ପକାଇ ଏଇଟାକୁ ମୁଁ ଆହୁରି 1-2 ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଫେଣ୍ଟି ନେବି ଏବଂ ଏଇଟାକୁ ଆମେ ରେଷ୍ଟ ପାଇଁ 15-20 ଏମିତି ହିଁ ଛାଡ଼ିଦେବା, ଯାହାଦ୍ୱାରା କି ଆମର ଏଇ ବିରିର ବ୍ୟାଟରଟି ବିଲକୁଲ ଡବଲ ହେଇଯିବ ଆଉ ଆମର ବରାଟି ବହୁତ ହି ବଢ଼ିଆ ସେ ଫୁଲିବ। ତ ଏବେ ଏଇଟାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ଏଇଟାକୁ ଆମେ 15-20 ଏମିତି ରେଷ୍ଟ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଏଇଟା ଆମର ଡବଲ ହେଇସାରିଛି ଫୁଲିକିରି, 15-20 ହେଇସାରିଛି। ଏବେ ଏଥିରେ ମୁଁ କଞ୍ଚା ଲଙ୍କାକୁ ଦେଇଦେବି, ଆମ୍ବ କଷିଆ ଅଦାକୁ ମଧ୍ୟ ପକାଇ ନେଲି, ଭୃଷଙ୍ଗ ପତ୍ରକୁ ମଧ୍ୟ ଦେଇଦେଲି। ଏବେ ଏଥିରେ ଆମେ କଟା ପିଆଜକୁ ଦେଇଦେବା। ପିଆଜଟି ଟିକେ ଆମେ ଅଧିକ ପକାଇଲେ ଆ ଟେଷ୍ଟ ଅଧିକ ଭଲ ଆସିବ। ଶେଷରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମୁଁ ଏଠି 1/2 ଲୁଣକୁ ଦେଇଛି। ଏବେ ଏଥିରେ ଆମେ ଧନିଆ ପତ୍ରକୁ ଦେଇଦେବା ଏବଂ ଏସବୁକୁ ଆମେ ଭଲ ଭାବରେ ମିଶେଇ ନବା। ଆଉ ବରା ବନେଇବାଟା ବହୁତ ଇଜି। ତ ଦେଖନ୍ତୁ ଏଇଟା ମୁଁ ବହୁତ ଭଲ ଭାବରେ ମିଶେଇ ସାରିଛି। ଏବେ ଆମେ ଗୋଟେ ବାଉଲରେ ଜଷ୍ଟ ଅଳ୍ପ ଟିକେ ପାଣିକୁ ନବା, ନେଇକି ଏ ବିରିର ବ୍ୟାଟରକୁ ଆଉ ଉପରେ ଜଷ୍ଟ ଏମିତି ଟିକେ ପକାଇବା। ତ ଦେଖନ୍ତୁ ଏଇଟା ଉପରେ ଭାସୁଛି, ମାନେ ଏଇଟା ଆମର ବିଲକୁଲ ପରଫେକ୍ଟ ବନିଛି। ତ ଏବେ ଏଇଟାକୁ ଆମେ ଛାଣିବା। ତ ଦେଖନ୍ତୁ ଏଠି ମୁଁ ତେଲକୁ ଗରମ କରି ନେଇଛି, ଗ୍ୟାସ ରାଞ୍ଚକୁ ଏଇ ସମୟରେ ମୁଁ ମିଡିୟମରେ ରଖିଛି। ଏବେ ଗୋଟେ ଜାଗାରେ ମୁଁ ଜଷ୍ଟ ଅଳ୍ପ ଟିକେ ପାଣିକୁ ନେଇଯାଇଛି, ଆଉ ହାତରେ ଜଷ୍ଟ ପାଣିକୁ ଏମିତି ଟିକେ ଲଗେଇକିରି ଅଳ୍ପ ଟିକେ ବ୍ୟାଟରକୁ ନେଇକି ଆମକୁ ତାକୁ ଛାଣିବାର ଅଛି। ତ ମୁଁ ଏଠି ବିଲକୁଲ ଛୋଟ ସାଇଜର ବରାକୁ ହିଁ ଛାଣିବି। ତ ଦେଖନ୍ତୁ ପ୍ରାୟତଃ ବରା ଗୁଡ଼ିକ ଆମର ହେଇ ଆସିଲାଣି।
କିନ୍ତୁ ଏଇଟାକୁ ଆମେ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିବା। ଉପରୁ ତ ଏଇଟା ବହୁତ ଭଲ କଲର୍ ଆସିଯାଇଛି, କିନ୍ତୁ ଭିତରୁ ଏଇଟା କଞ୍ଚା ରହିଯିବ, ତେଣୁକରି ଏଇଟାକୁ ଆମେ ଆହୁରି 1-2 ମିନିଟ୍ ଏମିତି ଭଲ ଭାବରେ ଛାଣି ନବା। ତ ଦେଖନ୍ତୁ ବରା ଗୁଡିକ ଏବେ ଆମର ବହୁତ ଭଲ ଭାବରେ ହେଇସାରିଛି। ତ ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନବା ଏବଂ ସେମ୍ ପ୍ରୋସେସରେ ଆମର ବାକି ଯାହା ବରା ଗୁଡିକର ବ୍ୟାଟର ଅଛି ଆମେ ସେମ୍ ପ୍ରୋସେସରେ ସବୁ ବରା ଗୁଡିକ ମଧ୍ୟ ଛାଣି ନବା। ତ ଦେଖନ୍ତୁ ଏବେ ଆମର ସବୁ ବରା ଗୁଡିକ ରେଡି ହେଇସାରିଛି। ମୁଁ ଏବେ ଏଇଟାକୁ ଆପଣଙ୍କୁ ଭାଙ୍ଗିକି ଦେଖେଇବି ଏଇଟା କେତେ ବଡ଼ କ୍ରିସ୍ପି ହେଇଛି। ତ ବରା ପାଇଁକା ଆମେ ଘୁଗୁନି ବନେଇବା। ତ ଘୁଗୁନି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ମଟରକୁ ନେଇଛି ଆଉ ଆଳୁକୁ ନେଇଛି, ଯୋଉଟାକି ଆଗରୁ ମୁଁ ସିଝେଇ ଦେଇଥିଲି। 1/2 ଚାମଚ ଲୁଣ ଆଉ 1/2 ଚାମଚ ହଳଦୀ ଗୁଣ୍ଡ ପକେଇକି ଆଉ ଏଇଟାକୁ ମୁଁ ରାତିରୁ ବା ଓଭର ନାଇଟ୍ ଆକୁ ମୁଁ ପୁରାପୁରି ପାଣିରେ ଭିଜେଇକି ରଖିଥିଲି, ଯାହାଦ୍ୱାରା କି ଏଇଟା ବହୁତ ଇଜିଲି ସିଝିଗଲା। ଏଠି ମୁଁ 3 ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛି, 2 ମିଡିୟମ ସାଇଜ୍ର ପିଆଜକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ କାଟିକି ନେଇଯାଇଛି। ଏଠି ମୁଁ 2 ମିଡିୟମ ସାଇଜ୍ର କଟା ଟମାଟୋକୁ ନେଇଛି। ଏଠି ମୁଁ 2 ତେଜପତ୍ର, ଗୋଟେ ଗୁଜୁରାତି ଆଉ ଗୋଟେ ଡାଲଚିନିକୁ ନେଇଛି। ଏଠି ମୁଁ କାଶ୍ମୀର ଚିଲି ପାଉଡରକୁ ନେଇଛି। ଏଠି ମୁଁ ରେଡ୍ ଚିଲି ପାଉଡରକୁ ନେଇଛି। ଏଠି ଆମେ ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ କିଛି ଧନିଆ ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣକୁ ଏଠି ମୁଁ ନେଇଛି। ଏଠି ମୁଁ 3 ଚାମଚ ତେଲକୁ ଦେଇ କରେଇକୁ ଭଲ ଭାବରେ ଗରମ କରି ନେଇଛି। ଏବେ ଏଥିରେ ମୁଁ ଗୋଟା ଡାଲଚିନ ଆଉ ଗୋଟେ ଗୁଜୁରାତିକୁ ପକେଇ ନେବି। 1 ମିନିଟ୍ ଏଇଟା ଭଲ ଭାବରେ ଭାଜି ହେଇସାରିବା ପରେ ଏଥିରେ ଆମେ କଟା ପିଆଜକୁ ଦେଇଦେବା। ତ ଦେଖନ୍ତୁ ପିଆଜଟି ଏବେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତ ମସଲାଟି ଏବେ ଆମର କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ 1/2 ଚାମଚ କାଶ୍ମୀର ଚିଲି ପାଉଡରକୁ ଦେଇଦେଲି ଏବଂ 1/2 ଚାମଚ ରେଡ୍ ଚିଲି ପାଉଡରକୁ ଦେଇଦେଲି। ଏବେ ମସଲାକୁ ଆମେ ଟିକେ ଭଲ ଭାବରେ କଷି ନବା। ମସଲାଟି ଟିକେ କଷି ହେଇଯିବା ପରେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା। ଆପଣଙ୍କର ମସଲା ଯଦି ଲାଗିଯାଉଛି ତ ଆପଣ ଏଥିରେ ଅଳ୍ପ ଜଷ୍ଟ ଟିକେ ପାଣିକୁ ମଧ୍ୟ ଦେଇକି ଆକୁ କଷି ପାରନ୍ତି। ଏବେ ଏଥିରେ ମୁଁ 2 ତେଜପତ୍ରକୁ ଦେଇଦେଲି ଆଉ ଟମାଟୋକୁ ମଧ୍ୟ ଆମେ ଏଥିରେ ଦେଇଦେବା। ତ ଟମାଟୋକୁ ଦେବା ସାଙ୍ଗେ ସାଙ୍ଗେ ଆପଣ ଏଥିରେ ଲୁଣକୁ ଦେଇଦେବେ। ମୁଁ ଏଥିରେ 1/2 ଚାମଚ ଲୁଣକୁ ଦେଲି। ଆଗରୁ ଯେତେବେଳେ ମୁଁ ମଟର ଆଉ ଆଳୁକୁ ସିଝେଇଥିଲି ସେଇ ସମୟରେ ମଧ୍ୟ ମୁଁ 1/2 ଚାମଚ ଲୁଣକୁ ଦେଇଥିଲି। ତ ଆପଣ ସେଇ ହିସାବରେ ଦେଖିକି ଲୁଣକୁ କମ୍ ବା ବେଶୀ କରିବେ। ଟମାଟୋ ପ୍ରାୟତଃ ଆମର ସିଝି ହେଇ ଆସିଲାଣି। ତ ଏବେ ଏଥିରେ ଆମେ 1 ଚାମଚ ଚିକେନ୍ ମସଲାକୁ ଦେଇଦେବା ଆଉ ମସଲାକୁ ଟମାଟୋ ସହିତ ଭଲ ଭାବରେ 1-2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଆଞ୍ଚକୁ ମିଡିୟମ୍ରେ ରଖି ତାକୁ ଟିକେ ଭଲ ଭାବରେ କଷି ନବା। ମସଲାଟି ଏବେ ଆମର ବିଲକୁଲ ଭଲ ଭାବରେ କଷି ସାରିଛି। ତ ଏବେ ଏଥିରେ ମୁଁ ଆଳୁ ଆଉ ମଟରକୁ ଦେଇଦେବି। ଆଉ ଆଳୁ ମଟରକୁ ମୁଁ ଟିକେ ଭଲ ଭାବରେ କଷି ନେବି। ଏବେ ଆଳୁ ଆଉ ମଟରଟି ଭଲ ଭାବରେ କଷି ହେଇ ଆସିଲାଣି। ତ ଏବେ ଏଥିରେ ମୁଁ 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡକୁ ଦେଇଦେବି ଆଉ ଏଇଟାକୁ ମୁଁ ଏବେ ଟିକେ ଭଲ ଭାବରେ ମିଶେଇ ନେବି। ତ ଏବେ ଏଥିରେ ମୁଁ 1.5 ଗ୍ଲାସ୍ ଖଣ୍ଡେ ପାଣିକୁ ଦେଇଦେଲି। ପାଣିଟି ଏବେ ଆମର ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ ଧନିଆ ପତ୍ରକୁ ଦେଇଦେବା ଆଉ ଗରମ ମସଲାକୁ ଆଉ ଉପରେ ମୁଁ ଏବେ ପକେଇ ନେଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମେ ପ୍ରସ୍ତୁତ ହେଇଗଲା ଘୁଗୁନି। ତ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଏବେ ଆମର ଘୁଗୁନି ସାଙ୍ଗରେ ବରା। ତ ଆପଣ ନିଶ୍ଚୟ ଗୋଟେ ଥର ମୋର ରେସିପିକୁ ଟ୍ରାଏ କରିବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଆପଣ ମୋ ଭିଡିଓକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବା ନେକ୍ସଟ ଭିଡିଓରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Thank you.